ମୌର୍ଯ୍ୟ ସମ୍ରାଟ ଅଶୋକ ସାରା ଭାରତ ବର୍ଷକୁ ବିଜୟ ଲାଭ କରିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଦଖଲ କରି ଚାଲିଲେ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବା ପରେ ତତ୍କାଳୀନ ଉତ୍କଳ ବା କଳିଙ୍ଗ ଯୁଦ୍ଧ ଏଇ ସ୍ଥାନରେ ହେଇଥିଲା। ଏବଂ କଳିଙ୍ଗ ଯୁଦ୍ଧ ପରେ ବିଜୟ ଲାଭ କରିବା ପରେ ହଠାତ୍ ଦିନେ ଅଶୋକ ଏହି ସ୍ଥାନକୁ ଆସି ପହଞ୍ଚିଲେ। ଏହି ସ୍ଥାନ ହଉଛି ପବିତ୍ର ଦୟା ନଦୀ, ଯୋଉ ଦୟା ନଦୀର ଜଳ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗ ବୀର ପୁତ୍ର ମାନଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଯାଇଥିଲା। ଦୟାର ଜଳଧାରା ସମ୍ପୂର୍ଣ୍ଣ ରୂପେ ଲାଲ ହୋଇଯାଇଥିଲା। ଅଶୋକ ବୁଲି ବୁଲି ଆସି ଦେଖିଲେ ଏହି ସ୍ଥାନରେ ଚିଲ ଶାଗୁଣା ମାନେ ଆକାଶରେ ଉଡୁଛନ୍ତି, ମଣିଷର ଶବକୁ ଖାଇବା ପାଇଁ ବୁଲୁଛନ୍ତି। ଏହାକୁ ଦେଖି ସେ ମର୍ମାହତ ହୋଇଗଲେ ଯେ ରାଜାର ଦାୟିତ୍ୱ ପ୍ରଜାର ସୁରକ୍ଷା ଦବା କଥା, ଯେଉଁଠି ରାଜା ଥାଇ ଶହ ଶହ ପ୍ରଜା ମୃତ୍ୟୁବରଣ କଲେ। ଗୋଟେ ରାଜ୍ୟକୁ ଜୟ କରିବା ପାଇଁ କଳିଙ୍ଗ ଯୁଦ୍ଧ ଏକ ଭୟାନକ ଯୁଦ୍ଧ ହୋଇଥିଲା, ଯୋଉ ଯୁଦ୍ଧରେ କଳିଙ୍ଗର ନର ନାରୀ ଶିଶୁ ପୁତ୍ର ମାନେ ମଧ୍ୟ ଲାଗି ଯାଇଥିଲେ ଯୁଦ୍ଧରେ। ଏବଂ ରାଜା ଘୋଷଣା କଲେ, ମୁଁ କଳିଙ୍ଗ ବିଜୟ ଲାଭ କରିଗଲି, ଏବେ ଯିଏ ଯାହା ମାଗିବ ମୁଁ ତାକୁ ମୁକ୍ତ ହସ୍ତରେ ଦେବି। ଏଇ ସ୍ଥାନରେ ଜଣେ ମା ଆସି ପହଞ୍ଚିଲେ, କହିଲେ ତୁମେ ଦେଇପାରିବ ମୋର ଦୁଇ ଶିଶୁ ପୁତ୍ର, ଯେଉଁମାନେ କଳିଙ୍ଗ ଯୁଦ୍ଧରେ ଲଢେଇ କରି ଆତ୍ମବିସର୍ଜନ କରିଦେଇଛନ୍ତି, ଏବଂ ତୁମେ ଦେଇପାରିବ ମୋ ବିଧବା ହାତରେ ଶଙ୍ଖା ସିନ୍ଦୁର, ଯିଏ ମୋ ସ୍ୱାମୀକୁ ଛଡେଇ ନେଇଛି ସେ କଣ ଦେଇପାରିବ? ବିବଶ ହୋଇଗଲେ ଚଣ୍ଡାଶୋକ, ରାଜା ଅଶୋକ। ଏହା ତ ଅସମ୍ଭବ, ମୁଁ କେମିତି ଦେଇପାରିବି ସେମାନଙ୍କୁ, ସେମାନେ ତ ମୃତ। ତାହେଲେ ତୁମ ପାଖରେ କଣ ଅଛି ଅଶୋକ, ତୁମ ପାଖରେ କଣ ଅଛି ବୋଲି ମା ଜଣକ ପ୍ରଶ୍ନ କଲେ। ରାଜା ଚିନ୍ତାଗ୍ରସ୍ତ ହୋଇ ଚାଲି ଚାଲି ଆସିଲେ ଏହି ସ୍ଥାନକୁ, ଏହି ବୌଦ୍ଧ ସ୍ତୂପ, ଶାନ୍ତି ସ୍ତୂପ ଯାହା କୁହାଯାଉଛି। ଏଇଠି ଜଣେ ସନ୍ନ୍ୟାସୀଙ୍କୁ ଭେଟିଲେ। ଉତ୍କଳର କୌଣସି ବି ବ୍ୟକ୍ତି ନଥିଲେ, ଜଣେ ସନ୍ନ୍ୟାସୀ, ବୌଦ୍ଧ ସନ୍ନ୍ୟାସୀ, ଯାହାଙ୍କ ନାମ ଥିଲା ଉପଗୁପ୍ତ। ଉପଗୁପ୍ତ ସନ୍ନ୍ୟାସୀଙ୍କୁ ଅଶୋକ ଭେଟିବା ପରେ ଯେ ଏତେ ବଡ ଯୁଦ୍ଧ ହେଇଯାଇଛି, ଏତେ ବଡ ବିଭୀଷିକା ରଚନା ହେଇଯାଇଛି ଯେ ତୁମେ ପ୍ରଫୁଲ୍ଲିତ ଅଛ, ତୁମେ ଶାନ୍ତ ଅଛ। ଅଶୋକ ପଚାରିଲେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କୁ। ଉପଗୁପ୍ତ ହସି ହସି କହିଲେ ଯେ ହେ ଅଶୋକ, ଏହାକୁ କଣ ବିଜୟ କୁହାଯାଇପାରେ? ତୁମେ ଜାଣିଛ ମୋର ଗୁରୁ ହଉଛନ୍ତି ବୁଦ୍ଧଦେବ, ଶାକ୍ୟ ବଂଶର ରାଜା, ଯେ ଏତେ ପ୍ରତାପୀ ଥିଲେ ସେ ତ ବିଶ୍ୱ ବିଜୟୀ ହୋଇପାରିଥାନ୍ତେ, କିନ୍ତୁ ବୁଦ୍ଧଦେବ ରାଜ ସିଂହାସନ ଛାଡି ସନ୍ନ୍ୟାସୀ ବନିଗଲେ, ବୌଦ୍ଧ ଭିକ୍ଷୁ ବନିଗଲେ। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଏଇ ନ୍ୟାୟରେ ଉପଗୁପ୍ତ ସନ୍ନ୍ୟାସୀଙ୍କ କଥାରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେବାକୁ ଲାଗିଲେ। ବିଶ୍ୱ ବିଜୟୀ ଅଶୋକ ଓଡ଼ିଶାରେ ପ୍ରବେଶ କଲେ। ତତ୍କାଳୀନ ଉତ୍କଳ ପ୍ରଦେଶରେ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କଲେ। ଏଇ ସେଇ ଉତ୍କଳ ମାଟି ଯେ ବିଶ୍ୱକୁ ଏକ ଶିକ୍ଷା ଦେଇପାରେ। ପ୍ରକୃତ ଯୁଦ୍ଧ ସେ ନୁହେଁ ଯେଉଁଠି ଶ୍ରଦ୍ଧା, ଭଲ ପାଇବା, ହୃଦୟ ଜିଣିବା ହିଁ ହେଉଛି ପ୍ରକୃତ ବିଜୟ। ଏଇଠାରୁ ଶିକ୍ଷା ଲାଭ କରି ଅଶୋକ ତାଙ୍କର ପୁତ୍ର ଏବଂ ପୁତ୍ରୀ ଏବଂ ସ୍ତ୍ରୀ ତାଙ୍କ ସହିତ ଉପଗୁପ୍ତ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ବୌଦ୍ଧ ସନ୍ନ୍ୟାସୀ ବନିଗଲେ ଏବଂ ଏହି ସ୍ଥାନରେ ପ୍ରାୟତଃ 10 ବର୍ଷ ଉତ୍କଳକୁ ଶାସନ କରିବା ସମୟରେ ନିଜ ଶାସନର ବ୍ୟବସ୍ଥାକୁ ଏହି ଧବଳଗିରି ବା ଧଉଳିଗିରିର ପାହାଡ଼ରେ ଶିଳାଲେଖ ଭାବରେ ଲିପିବଦ୍ଧ କଲେ, ଯାହା ଏଠାରେ ଥିବା ଏକ ସ୍ତମ୍ଭରେ ପାଲି ଭାଷାକୁ ଦେଖିବାକୁ ମିଳେ। ଏହା ହେଉଛି ଅଶୋକଙ୍କର ଦିଗ୍ବିଜୟୀ ଅଶୋକଙ୍କର ଏ ହେଉଛି ଶିଳାଲେଖ, ପାଲି ଭାଷାରେ ଲିଖିତ ଶିଳାଲେଖ। ଏବଂ ତତ୍ପରେ ପରେ ଜାପାନ ସରକାର ମିଳିତ ସହଯୋଗରେ ନିର୍ମାଣ ହୁଏ ବୌଦ୍ଧ ଶାନ୍ତି ସ୍ତୂପ, ଭାରତ ବର୍ଷର ସର୍ବଶ୍ରେଷ୍ଠ ବୌଦ୍ଧ ଶାନ୍ତି ସ୍ତୂପ। ଏ ହେଉଛି ଅଶୋକଙ୍କ ଧର୍ମାଶୋକ ପରିବର୍ତ୍ତନ ହେବା ପରେ ଏହି ସ୍ଥାନରେ ଅଶୋକ ନିଜର ସାମ୍ରାଜ୍ୟ ବା ଶାସନକୁ ଏହି ସ୍ଥାନରେ ହିଁ ଆରମ୍ଭ କରିଥିଲେ ଏବଂ ପ୍ରଜାବତ୍ସଳ ରାଜା ନିଜର ଶାସନ ବ୍ୟବସ୍ଥା, ନିଜର ଶିକ୍ଷା ବ୍ୟବସ୍ଥାକୁ ସାର୍ବଜନୀନ କରିବା ପାଇଁ, ଆଇନ କାନୁନକୁ ସାର୍ବଜନୀନ କରିବା ପାଇଁ ପାଲି ଭାଷାରେ ଧବଳଗିରି ବା ଧଉଳିଗିରିର ଶିଳାଲେଖରେ ଲିପିବଦ୍ଧ କରି ଯାଇଛନ୍ତି। ଏହା ଧଉଳିଗିରିର ପାଦ ଦେଶରେ ରହିଛି। ଏ ହେଉଛି ସେଇ ଧବଳଗିରି, ଏ ହେଉଛି ସେଇ ମହାନ ଉତ୍କଳ। ଏହାକୁ ଦେଖିଲା ପରେ ନିଜ ମନରେ ଗର୍ବ ଆସେ, ନିଜ ମନରେ ଅହଙ୍କାର ସୃଷ୍ଟି ହୁଏ। କେତେ ଯେ ମହାନ ମୋ ଉତ୍କଳ, କେତେ ଯେ ମହାନ ଏ ଓଡ଼ିଶା, ଯାହା ବିଶ୍ୱ ବିଜୟୀ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରେଇ ଦେଇପାରେ ଏବଂ ସାରା ବିଶ୍ୱକୁ ବାର୍ତ୍ତା ଦିଏ, ସାରା ବିଶ୍ୱକୁ ବାର୍ତ୍ତା ଦେଇଯାଏ ଯେ ପ୍ରକୃତ ବିଜୟ ହିଁ ହେଉଛି ହୃଦୟର ବିଜୟ। ଅସ୍ତ୍ର ଦ୍ୱାରା ବିଜୟକୁ ବିଜୟ କୁହାଯାଇପାରେ ନାହିଁ।